ଉଦ୍ଯାପିତ ହେଲା ସ୍ଥିତକାଳୀନ ସ୍ୱତନ୍ତ୍ର ଶିବିର। ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ଅଞ୍ଚଳର ନରେନ୍ଦ୍ରନାଥ ସଂସ୍କୃତ ମହାବିଦ୍ୟାଳୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ନନି ଗୋପାଳ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ବେଳେ ଅଧ୍ୟକ୍ଷ ଡକ୍ଟର କେଶବ ଚନ୍ଦ୍ର ମହାପାତ୍ର ସଭାର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୀର କୁମାର ଗିରି ଯୋଗଦେଇ ପିଲାମାନଙ୍କୁ ସଂସ୍କୃତି ସମ୍ପନ୍ନ ହୋଇ ଦେଶ ସେବାରେ ମନ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ କବିତା ମହାନ୍ତି ଯୋଗଦେଇ ନିଜେ ନିଜକୁ ସୁଧାରିଲେ ଦେଶ ସୁଧୁରିବ ବୋଲି ମତ ବ୍ୟକ୍ତ କରିଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ରଜନୀକାନ୍ତ ଖଟୁଆ ଓ ପଞ୍ଚାୟତ ସମିତି ସଦସ୍ୟ ଧୀରେନ୍ଦ୍ର କୁମାର ଜେନା, ସିଆର୍ସିସି ପଦ୍ମଲୋଚନ ପାତ୍ର ଓ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ଚନ୍ଦ୍ରପତି ଛାତ୍ରଛାତ୍ରୀମାନଙ୍କୁ ଚରିତ୍ରବାନ ହେବାକୁ ପରାମର୍ଶ ଦେଇଥିଲେ। ଏନ୍ଏସ୍ଏସ୍ କ୍ୟାମ୍ପ ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ, ସେବା ମାଧ୍ୟମରେ ଲୋକଙ୍କର ଯେଉଁ ସବୁ କାମ କାର୍ଯ୍ୟ ସବୁ ରହିଛି, ଯେଉଁଠି ସୁବିଧା ଅସୁବିଧା ଅଛି, ଏଇଠି ଚଣ୍ଡୀ ମନ୍ଦିରରେ ଆଜି ଯେଉଁ ଅସନା ହୋଇକି ପଡ଼ିଥିଲା ଆମ ପିଲାମାନଙ୍କୁ ନେଇ, ଯେହେତୁ ଏଠି ଅନେକ ଭକ୍ତ ଆସୁଛନ୍ତି, ତାଙ୍କୁ କେମିତି ସେବା ସେମାନେ ପାଇପାରିବେ, କେମିତି ଭକ୍ତି ଆଧାରରେ ସେମାନେ ଶୃଙ୍ଖଳିତ ହେବେ, ସେଥିପାଇଁ ଆମ ଭଲ୍ୟୁଟର୍ସମାନେ ଏଠାକୁ ଆସିଛନ୍ତି ଏବଂ ଏଠାରେ ସଫାସୁତୁରା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଆମେ 50 ଜଣ ଭଲ୍ୟୁଟର୍ସକୁ ନେଇ ଆଜି ଦୀର୍ଘ 4 ଦିନ ଧରି ପ୍ରତି ଗ୍ରାମରେ ଯେଉଁଠି ଅସୁବିଧା ଅଛି, ମନ୍ଦିର, ହାଟ, ବଜାର, ଯେଉଁଠି ଅସୁବିଧା ରହିଛି, ଯେଉଁଠି ଅସନା ହୋଇଛି, ଯେଉଁଠି ଅପରିଷ୍କାର ହୋଇଛି, ଲୋକଙ୍କୁ ବୁଝାଉଛୁ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସମସ୍ତେ ସାମିଲ ହେବା ପାଇଁ ଆମେ ଆହ୍ୱାନ ଦେଉଛୁ। ଜଣେ ବିଦ୍ୟାର୍ଥୀ କ'ଣ କରିଥାଏ ନା ସେବକ ପାନ୍ଥ ହୋଇଥାଏ, ସେବାଟିଏ କରିଥାଏ ବିଦ୍ୟାର୍ଥୀ, ସେବକ ପାନ୍ଥ କ୍ଷୁଦାର୍ଥ ଭୟ କାତର, ଭୟକୁ ସିଏ କ'ଣ କରିଥାଏ ପ୍ରତି ଅନୁଦିନରେ ସେ କ'ଣ କରିଥାଏ ଭୟକୁ ଦେଖିଥାଏ। ଯଦି ଭୟ ଯଦି ମନରେ ସଞ୍ଚାରଣ ଯଦି ନହେବ, ତେଣେ ମନୁଷ୍ୟ ଜୀବନର ଆଗାମୀ ଲକ୍ଷ୍ୟକୁ ସେ କ'ଣ କରିପାରିବ ନା ପୂରଣ କରିପାରିବ ନାହିଁ। ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଦାର୍ଥ ଭୟ କାତର ଭଣ୍ଡାରୀ ପ୍ରତିହାରିଶ୍ଚ, ଯଦି ସେହି ଛାତ୍ରଟି କ'ଣ କରୁଥିବ ନା ଠକଉଥିବ, ଯଦି ସେ କୌଣସି ବିଦ୍ୟାକୁ ଅଧ୍ୟୟନ କରିପାରୁନଥିବ, ଯଦି ସେ କୌଣସି ପାଠକୁ ଯଦି ଆଗଭର ଅନୁସାରେ ଯଦି ଗ୍ରହଣ କରିନପାରିବ, ତାହେଲେ ଭଣ୍ଡାରୀ ପ୍ରତିହାରିଶ୍ଚ ସପ୍ତ ସପ୍ତାନମ୍ ପ୍ରବୋଧୟେତେ। ଆମେ ଯଦି ମାନେ ସମସ୍ତେ ମିଶି ପରିବେଶକୁ ସଚେତନ କରିବୁ ତାହେଲେ କରୋନା ବି ହଟିଯିବ। ତ ସମସ୍ତେ ମିଶି ଆମେ ଶପଥ ନେବୁ ଯେ କେମିତି ଆମ ପରିବେଶକୁ ସଚେତନ କରିବୁ, ସଫା କରିବା ପାଇଁକି ହବ ଆଉ ଅନ୍ୟକୁ ସଚେତନ କରିବୁ। 50 ଜଣ ଆମର ଭଲେଣ୍ଟିୟର ସହିତ ଆମର ଶିକ୍ଷକଙ୍କ ସହିତ ଆମେ ଆସି ଆଜି ପ୍ରିୟବାଗ ଶିବ ମନ୍ଦିର ପାଖରେ ଆମେ ଉପସ୍ଥିତ ହୋଇଛୁ। ଏନ୍ଏସ୍ଏସ୍ କ୍ୟାମ୍ପର ସଫାସୁଫି କରୁଛୁ, କାରଣ ମନ୍ଦିର ପାଖରେ ଆମେ ରାସ୍ତାରେ ଗଲାବେଳେ ଦେଖିଲୁ ଯେଉଁ ଅଳିଆ ଆବର୍ଜନା ହୋଇପଡ଼ିଛି, ବହୁତ ଭକ୍ତ ଏଠାକୁ ଆସନ୍ତି ପୂଜା କରିବା ପାଇଁ, ବହୁତ ଅସୁବିଧା ହୁଏ ସେମାନଙ୍କୁ, ପୋକ ଜକ ସାପ ଇତ୍ୟାଦି ବାହାରେ, ସେଥିପାଇଁ ଆମେ ଏଠି ପରିଷ୍କାର କରିବାକୁ ଆସିଛୁ। 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, ବିଭିନ୍ନ ଜନସେବାମୂଳକ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଅଧ୍ୟାପକ କାଜଲ ଚକ୍ରବର୍ତ୍ତୀ, ମିତା ଭଞ୍ଜ, ଦୀପିକା ସେନ, ସୂର୍ଯ୍ୟ କୁମାର ଜେନା, ସନ୍ତୋଷ କୁମାର ଖଣ୍ଡା, ସୁଦର୍ଶନ କର ପ୍ରମୁଖ ସହଯୋଗ କରିଥିଲେ। ଚିତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଧ୍ୟାପକ ଅମରେନ୍ଦ୍ର ନାଥ ଦାସ ଗୀତାତ୍ମକ ଧନ୍ୟବାଦ ଅର୍ପଣ କରି ସଭାପତି ସଭାଭଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।